ତାର ଦେହ ଖରାପ ଥିବାରୁ ସେ ବାରମ୍ବାର ସେ ଯାଇଛି, ଆମର ଯାହା ରେକର୍ଡ ଅଛି ସେ ଯାଇଛି ସମ୍ବଲପୁରର ତାଙ୍କର ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ଭଲ ଟ୍ରିଟମେଣ୍ଟ ହେଉଥିଲା, ଆଜି ବହୁତ କେଉଁ ଦିନ କାଳ ହେଉଥିଲା ଟ୍ରିଟମେଣ୍ଟ ହେଲା ପରେ ସମ୍ବଲପୁର ବୁର୍ଲା ହସ୍ପିଟାଲ ତାକୁ ରେଫର କରିବାରୁ ସେ କଟକରେ ଆସିକି ଏସ୍ସି ମେଡ଼ିକାଲରେ ଟ୍ରିଟମେଣ୍ଟ ଆଉ ସେ ପୋଲିସ କଷ୍ଟଡ଼ିରେ ମଧ୍ୟ ଥିଲା, ଯେହେତୁ ପୋଲିସ ଏସ୍ପି ମାନେ ସମ୍ବଲପୁରକୁ ରିକ୍ୱେଷ୍ଟ କରିଥିଲେ ସିନିୟର ସୁପରିଟେଣ୍ଡେଣ୍ଟ ଆମର ସମ୍ବଲପୁର, ପୋଲିସ ତାର ଗାର୍ଡ ଦେଇଥିଲେ। ଆମର ଜଣେ ଷ୍ଟାଫ ବି ଜଣେ ସୁଧୀର ସାହୁ ବୋଲି, ତାର ଟ୍ରିଟମେଣ୍ଟ ଆମର ଯେମିତି ଗାଇଡ଼ଲାଇନ ଅନୁସାରେ ଟ୍ରିଟମେଣ୍ଟ ସୁପରଭିଜନ ପାଇଁ ତାକୁ ପଠାଇଥିଲା। ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର ଏସ୍ସି ମେଡ଼ିକାଲ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି, ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।